ନୂଆ ସରକାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହନଚରଣ ମାଝୀଙ୍କ ସରକାର ପରେ ଲୋକଙ୍କ ଆଶା ଭରସା ବହୁଗୁଣିତ ହୋଇଯାଇଛି। ବହୁ ଦିନ ଧରି ଲୋକଙ୍କ ଅଭିଯୋଗ ଟିକେ ଶୁଣିବାକୁ ମଧ୍ୟ ଶୁଣିବା ପାଇଁ ମଧ୍ୟ କେହି ନଥିଲେ। ଲୋକେ ଖୋଜୁଥିଲେ ନିଜର ଅଭିଯୋଗ କାହାକୁ କହିବୁ, ଏବଂ ଏବେ ଯେଉଁଭଳି ଭାବେ ବହୁତ ଲୋକ ସମସ୍ତେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ତନ୍ନ ତନ୍ନ କରି ଶୁଣୁଛନ୍ତି ଏବଂ ପଚାରି ବୁଝୁଛନ୍ତି। ପାଖରେ ଅଫିସରମାନଙ୍କୁ ମଧ୍ୟ ଅଧିକାରୀମାନଙ୍କୁ ସାଥିରେ ଧରିକି ମଧ୍ୟ ବୁଝୁଛନ୍ତି। ଆଜି ତ ଏକ ଅନ୍ୟ ଏକ ନିଆରା ପ୍ରକାର ମୋତେ ଲାଗିଲା। ମୁଁ ଆଜି ଉପସ୍ଥିତ ଥିଲି, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ଚାରି ଜଣ ମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ପ୍ରଦୀପ ବଳସାମନ୍ତ ମଧ୍ୟ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ। ଆଜି ପ୍ରଥମରେ ଆମେ ଦିବ୍ୟାଙ୍ଗମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆବେଗ ଦିବ୍ୟାଙ୍ଗମାନଙ୍କ ସହିତ ମିଶିଲେ, ଚାଳିଶ ପ୍ରାୟ ପାଖାପାଖି ଚାଳିଶ ଜଣ ଦିବ୍ୟାଙ୍ଗଙ୍କର ମନ କଥା ବୁଝିଲେ, ଏବଂ ତତ୍କ୍ଷଣାତ୍ ସେମାନେ ଯେମିତି କାମ ହାଲୁକା ପାଇପାରିବେ, କାମ ଯେମିତି ତାଙ୍କର ହୋଇପାରିବ ତାକୁ ନେଇ ମଧ୍ୟ ଅଧିକାରୀମାନେ ଡାକି ନିର୍ଦ୍ଦେଶ ଦେଲେ। ଏବଂ ଆଜି ଆମର ଯେଉଁଭଳି ଭାବେ 4000 3000 ବହୁ ସଂଖ୍ୟକ ଅଭିଯୋଗ ଆସୁଥିଲା, ସେତେବେଳେ ତାକୁ କମେଇ ଦିଆଗଲା। ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିବ ଏବଂ 4-5 ପର୍ଯ୍ୟନ୍ତ ଗୋଟେ ସମୟ ଧାର୍ଯ୍ୟ କରାଗଲା। ତାକୁ ହଜାରେ ପାଖାପାଖି ହଜାରେ ଅଭିଯୋଗକାରୀଙ୍କ ନାମ ନମଦ କରାଗଲା ଏବଂ ଅନଲାଇନ୍ ମଧ୍ୟ ସମସ୍ତେ ରେଜିଷ୍ଟ୍ରେସନ କରୁଛନ୍ତି। ପଞ୍ଜୀକରଣକୁ ଦେଖିକରି ଆଜି ସୁଯୋଗ ଦିଆଯାଉଛି। ପାଖାପାଖି 640-700 ପାଖାପାଖି ଏବେ ପହଞ୍ଚିଲାଣି। ଏବଂ ଖବର ନେଉଥିଲି ଯେତେ ଅଭିଯୋଗ ଆସୁଛି ପାଖାପାଖି 70%ରୁ ଅଧିକା ସମସ୍ତର କାମ ବି ହେଉଛି। ଆମେ ସମସ୍ତେ ଆବେଗର ସହିତ ଶ୍ରଦ୍ଧାର ସହିତ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି ସମସ୍ତେ ଅଭିଯୋଗ ଶୁଣିବା ଆଉ ଅଭିଯୋଗକୁ କାମରେ ସାକାର କରାଇବା, ଏଭଳିଆ ସମସ୍ତେ ହାତକୁ ଏ କାମ ନେଇଛୁ। ତା ପରିସଂଖ୍ୟାନରୁ ବି ଜଣାପଡ଼ୁଥିଲା, ଏବଂ ଯେଉଁଭଳି ଭାବେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦୂର ଦୂରାନ୍ତରୁ ଲୋକେ ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି, ତାକୁ ଆଖି ଆଗରେ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ରେଭିନ୍ୟୁ RDC ସ୍ତରୀୟ, ଯେମିତି ସମ୍ବଲପୁର, ବରହମପୁର ଏଭଳିଆ ଆଗାମୀ ଦିନରେ, ନେକ୍ସଟ ମୁଁ ଭାବୁଛି ଆସନ୍ତା ଥରକୁ ମୁଖ୍ୟମନ୍ତ୍ରୀ କହିସାରିଲେଣି ଯେ ଆସନ୍ତା ଥରକୁ ଅଭିଯୋଗ ଶୁଣାଣି ଚାଲିବ, ସମ୍ବଲପୁରରେ ଚାଲିବ ଏବଂ ବ୍ରହ୍ମପୁରରେ ଚାଲିବ, ଏବଂ ଲୋକଙ୍କ ପାଖକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆବେଗ। ଏବେ ତ ଇଏ ଦାନା ବାନ୍ଧୁଛି ଦାନା, ସିଏ ଆସିବ ଏବଂ ତାକୁ ନେଇକରି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରିସାରିଲେଣି, ଆଜି ମଧ୍ୟ ସମୀକ୍ଷା ଅଛି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଆମେ ବି ପୁରା ତତ୍ପର ଅଛୁ। ଯେତେବେଳେ ଯାହା ଆବଶ୍ୟକ ପରିବହନ ବିଭାଗ, ମୋ ବିଭାଗ ତରଫରୁ ମଧ୍ୟ ସରକାରଙ୍କ ସହିତ ଆମେ ଅଛୁ। ଲୋକେ ଯେମିତି ସୁବିଧା ପାଇବେ, ଲୋକେ କେବେ ହଇରାଣ ହେବେନି, ଜିରୋ କାଜୁଆଲିଟି ହେବ, ତା'ର ମଧ୍ୟ ଯେଉଁଭଳିଆ ପୂର୍ବ ପ୍ରାକ୍ଟିସ୍ ବି ଅଛି, ଏବଂ ଆମ ସରକାର ସବୁବେଳେ ଲୋକଙ୍କର କଲ୍ୟାଣ ପାଇଁ ଅଛି। ଆଜି ଇଏ ଆମର ଅଭିଯୋଗ ଶୁଣିଲା ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ସେ ସମୀକ୍ଷା ନେବେ, ଏବଂ ତାକୁ ସମସ୍ତ କଲେକ୍ଟରମାନଙ୍କୁ ମଧ୍ୟ ଆଲର୍ଟ କରିସାରିଛନ୍ତି, ଏବଂ ତାକୁ ନେଇକରି ଯାହା ଯାହା ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା, ସମ୍ପୂର୍ଣ୍ଣ ସମସ୍ତ ବିଭାଗ ମଧ୍ୟ ସହଯୋଗ କରିକି କାମ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।